ହ୍ୟାଲୋ, ହାଏ, ନମସ୍କାର। Welcome back to my channel Saroj ଲାଇଫଷ୍ଟାଇଲ୍କୁ। ତ ବର୍ତ୍ତମାନ ସମୟ ହେଇଛି ଦିନ 10ଟା। ତ ବର୍ତ୍ତମାନ ସମସ୍ତେ ଡ୍ୟୁଟିକି ଯାଉଥିବେ, କିନ୍ତୁ ମୋର ଡ୍ୟୁଟି ଓଭର ହେଲା, ମୁଁ ଏବେ ଘରକୁ ଯାଉଛି। ତ ରାତି 3ଟା ବେଳେ ମୋର ଡ୍ୟୁଟି ଓଭର ହେଲା। ତ ଶୋଇଥିଲି ଅଫିସରେ, ଉଠିକି ଏବେ ଘରକୁ ଯାଉଛି। ଘର ପାଖକୁ ପହଞ୍ଚିବା ପାଖାପାଖି ଅଧଘଣ୍ଟା ଲାଗିଯିବ। ତାପରେ କ'ଣ ଦିଟା ଖାଇଦେଇ ପୁଣି ପଢ଼ିବା ପାଇଁ ବସିଯିବା। ଆଉ ରହୁଛି, ଘରେ ଯାଇ ଆପଣଙ୍କୁ ଦେଖାଉଛି କ'ଣ ପଢ଼ିବି ଆଜି, ଆପଣମାନଙ୍କୁ ଦେଖେଇବି। ଏଇଟା ରହିଲା ମୋ ବାଇକ୍। ତ ଏଇଥିରେ ମୁଁ ଏବେ ଘରକୁ ଯିବି। ତ ପାଖାପାଖି ଅଧଘଣ୍ଟା ଲାଗିଯିବ ଘରେ ପହଞ୍ଚିବା ପାଇଁ। ଘରେ ପହଞ୍ଚିକି ଆପଣଙ୍କୁ କ'ଣ ଆଜି ପଢ଼ିବି ଦେଖାଉଛି। ଆଉ ତ କହିଥିଲି ମୁଁ ଅଧଘଣ୍ଟା ଲାଗିବ। ତ ଦେଖନ୍ତୁ, ଘଣ୍ଟାରେ ବର୍ତ୍ତମାନ 10:30 ହେଇଛି, 5 ମିନିଟ୍ ଏକ୍ସଟ୍ରା ହେଇଯାଇଛି। ଆଉ ଏବେ ଆସି ଘରେ ପହଞ୍ଚିଗଲି। ତ ଏବେ ଟିକେ ଖାଇଦେଇକି ଆମେ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ ମୋ ସେଟଅପ୍, ଏଇଟା ମୋ ଚେୟାର। ଏଠି ବସି ମୁଁ ପାଠ ପଢ଼ୁଛି। ଏଇଟା ମୋ ଟେବୁଲ। ବହି ଖାତା ମୁଁ କାଲି ପଢ଼ୁଥିଲି, ଖୋଲା ହେଇକି ରଖା ହେଇଛି ଆଉ ବନ୍ଦ କରିନାହିଁ। ମୁଁ ଡ୍ୟୁଟି ପଳେଇଥିଲି, ତ ଏବେ ଆସିଲି, ଆସି ଟିକେ ବନ୍ଦ କରିଦେବା, ମାନେ ପାଠ ଉଡ଼ିଯିବ କୁହନ୍ତି, ଏଇଟା ମନେ ନାହିଁ। ବନ୍ଦ କରିଦେବା, ତାପରେ ଖାଇଦେଇ ଆସିକି ବସିଯିବା ପାଠ ପଢ଼ିବାକୁ। ଆଉ ହଉ, ରହିଲି। ଇଏ ହେଉଛି ମୋ ସକାଳର ଖାଇବା, ପଖାଳ ଭାତ। ଆଉ ଏଠି କରାଣ୍ଡି ଆଳୁ ଭଜା, ଲୁଣ ପକେଇକି ଟିକେ ଗୋଳେଇ ଦେବା। ଶୀତ ଦିନର ପଖାଳ ଭାତରେ ସବୁ ଥଣ୍ଡା। ତ ହେ ଗାଇସ୍, ଫାଇନାଲି ମୁଁ ଆସିକି ପଢ଼ା ପାଖରେ ବସିଗଲି। ତ ଆଜି ଆମେ ଷ୍ଟାର୍ଟ କରିବା କମ୍ପ୍ୟୁଟର ପଢ଼ିବା। ତ କମ୍ପ୍ୟୁଟର ପାଇଁ ମୋର ସେମିତି କିଛି ବହି ନାହିଁ। ତ ମୁଁ ଆପଣମାନଙ୍କୁ ଲୁସିଆଣ୍ଟ ଜିକେ ଯେଉଁ ଆସୁଛି, ଜିକେରେ ଲାଷ୍ଟକୁ ରହୁଛି କମ୍ପ୍ୟୁଟର ପାର୍ଟଟେ। ମୁଁ ଦେଖୁଥିଲି, ବହୁତ ଭଲ କୋଶ୍ଚିନ୍ ସବୁ ଦେଇ, ମାନେ ଭଲ ସବୁ ଦେଇଛି, ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଦେଇଛି, ଏକଦମ ପୁରା ସିମ୍ପଲ୍ ଶବ୍ଦରେ ଦେଇଛି, ବୁଝିବାକୁ ବହୁତ ସିମ୍ପଲ୍। ତ ଏଇ ରହିଲା ଆପଣ ଲୁସିଆଣ୍ଟ ବହି ଜିକେ। ତ ଏଥିରେ ଯେଉଁ ଶେଷକୁ ଅଛି ଆପଣ କମ୍ପ୍ୟୁଟର ପାର୍ଟଟି ଅଛି, ବହୁତ ମାନେ ଇଜି, ଆପଣ ବୁଝିପାରିବେ, ପଢ଼ିପାରିବେ। ତ ଯେହେତୁ ମୁଁ ଆଗରୁ ସବୁ ଏକ୍ଜାମ୍ ଦେଇଛି, କେମିତି କ'ଣ କ୍ୱେଶ୍ଚନ୍ ଆସେ ମୁଁ ଜାଣିଛି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଏ ବହିଟା ପଢ଼ିଲା ପରେ ମୋତେ ଲାଗିଲା ଯେ ସଫିସିଏଣ୍ଟ, ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ସଫିସିଏଣ୍ଟ ଅଛି। ବହୁତ ଭଲ ଭଲ ମାନେ ଦେଇଛି, ସିମ୍ପଲ୍ ୱେରେ ଦେଇଛି, ଆପଣ ଆରାମସେ ପଢ଼ିକି ବୁଝିପାରିବେ। କେତେ ପୃଷ୍ଠା ତ ମୁଁ ପାଉନାହିଁ, ଦେଖି ନେବା ଏଠି କେତେ ପୃଷ୍ଠାର କମ୍ପ୍ୟୁଟର ଅଛି। 402ରୁ 410 ଭିତରେ କମ୍ପ୍ୟୁଟର ଅଛି। ଏଇଟା 357, 375, 389। ତ ମୋର ଏବେ କମ୍ପ୍ୟୁଟର ପଢ଼ା ସରିଲା। ତ ସରିଲା ପରେ ମୁଁ ଗାଧୋଇବାକୁ ଯାଇଥିଲି। ତ ଗାଧେଇକି ଆସିଲି, ଖାଇ ନାହିଁ। ତ ଶୋଇକି ଉଠିଲେ ଖାଇବି। ଶୋଇକି ଉଠିଲା ପରେ ଖାଇସାରିକି ମୁଁ ପୁଣି ଡ୍ୟୁଟି ଯିବି। ମୋର ରାତିକି ଡ୍ୟୁଟି ଅଛି। ତ କମ୍ପ୍ୟୁଟର ଯାହା ଫଣ୍ଡାମେଣ୍ଟାଲ ମୁଁ ପଢ଼ିଲି। ତାପରେ ଭାବିଛି ଏବେ ଟିକେ ଓଡ଼ିଆ ପଢ଼ିବା। ଓଡ଼ିଆ କେମିତି ପଢ଼ିବା? ତ ଯେହେତୁ ମୁଁ ଟାଇମ୍ ଦେଇପାରୁନି ଏତେ ଷ୍ଟଡ଼ିକୁ। ତ ରାତିରେ କାମ କରିବାକୁ ପଡ଼ୁଛି, ଦିନରେ କାମ ଅଛି। ଯେହେତୁ ଘରର ଗୋଟେ ପୁଅ ମୁଁ, ଭଉଣୀର ବାହାଘର ସରିଯାଇଛି, ତ ଅନେକ ଦାୟିତ୍ୱ ରହୁଛି ଉପରେ। ତ ସବୁକିଛି କାମ ସାରିକି ପାଠ ପାଖକୁ ଆସିବା ଡିଫିକଲ୍ଟ, ମାନେ ଟିକେ ତ ପ୍ରୋବ୍ଲେମ୍ ଆସିବ। ତ ଘରର ସବୁ କାମ ସାରିକି ପାଠ ପଢ଼ିବାକୁ ଆସିକି ପୁଣି ରାତିକି ଡ୍ୟୁଟି ଯିବା। ଏବେ ଆଖିର ନିଦ ପୁରା ଭର୍ତ୍ତି ଏବେ ବି। ମାନେ ରାତିରେ 4ଟା 4:30 ହେଇଗଲା ଶୋଇଲା ବେଳକୁ। ତ ଉଠିଲି 9ଟା 9:30 ଖଣ୍ଡେ ଉଠିଲି। ଯାହା ବି କୁହନ୍ତୁ, ରାତି ନିଦ ଆଉ ଦିନ ନିଦ ଭିତରେ ବହୁତ ଫରକ ଅଛି। ତ ଆପଣ ରାତିର 4 ଘଣ୍ଟାର ନିଦ ଦିନର 8 ଘଣ୍ଟା ନିଦ ସହିତ ସମାନ ନୁହେଁ। ତ ଏବେ ବି ଆଖିରେ ନିଦ ପ୍ରବଳ। ତ ଭାବୁଛି ଟିକେ ଏବେ ଓଡ଼ିଆ ପଢ଼ିବା। ତ ଆଉ ତ ସେମିତି ବହିରୁ ଟପିକ୍ ଉଠେଇ ପଢ଼ି ହେବନି। ତ ଯାହା ବି ଆମେ 10th class ଯାଏଁ କି +2, +3 ଯାହା ବି ଆମେ ଓଡ଼ିଆ ପଢ଼ିଛୁ, ଗ୍ରାମାର ପଢ଼ିଛୁ, ଯାହା ବି କିଛି ନଲେଜ୍ ନେଇଛୁ, ତ ତାକେ ଆମେ ୟୁଟିଲାଇଜ୍ କରିକି ଭାବୁଛି କୋଶ୍ଚେନ୍ କରିବା। କୋଶ୍ଚେନ୍ କେଉଁଠୁ କରିବା ଯେ ଏଇଟା ଗୋଟେ ବହି ଅଛି, ଆପଣ ଦେଖନ୍ତୁ, OSSSର ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ସବୁ ଅଛି। ଆଉ 2023 ଲାଷ୍ଟ, 24 ଫାଷ୍ଟ ଯାଏଁ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଅଛି। ଯେତିକି ବି ଏକ୍ଜାମ୍ OSSSରେ ହେଇଛି, RI ସବୁ ଏକ୍ଜାମ୍ ହେଇଛି, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ ଏସବୁ ହେଇଛି, ତା ସବୁ ଓଡ଼ିଆ କୋଶ୍ଚେନ୍ ସବୁ ଅଛି। ଓଡ଼ିଆ କ'ଣ, ସବୁ ଇଂଲିଶ, ମ୍ୟାଥ୍ ଆଉ କମ୍ପ୍ୟୁଟର ସବୁ କୋଶ୍ଚେନ୍ ଅଛି। ତ ଭାବୁଛି ସେଇଥିରୁ, ସେଇ ଏକ୍ଜାମ୍ର ଯେଉଁ କୋଶ୍ଚେନ୍ ଆସିଥିଲା ଓଡ଼ିଆ କୋଶ୍ଚେନ୍, ସେଇଥିରୁ ମୁଁ ପ୍ରାକ୍ଟିସ୍ କରିବି। ସେଇଆକୁ ହିଁ ମୁଁ ପ୍ରାକ୍ଟିସ୍ କଲି କରିବି, ସେଇ କୋଶ୍ଚେନ୍ ଦେଖିବି। ଆଉ ପ୍ରାୟ ତ ସେଇ କୋଶ୍ଚେନ୍ ହିଁ ରିପିଟ୍ ହେଉଛି। ତ ଦେଖାଯାଉ କ'ଣ ହେଉଛି। ଏତେ ବି ଓଏସ୍ଏପିରେ ଏତେ ବି ଲେବୁଲ୍ର କୋଶ୍ଚେନ୍ ଆସିବନି। ତେବେ ଆପଣ ଯଦି ଜାଣିନାହାନ୍ତି, ତ ଆପଣଙ୍କ ପାଇଁ ସେଇଟା ହିଁ ସବୁଠୁ ହାଇ ଲେବୁଲ୍। ଯଦି ଜାଣିଛନ୍ତି, ତ ଏଇଟା ଆପଣଙ୍କ ପାଇଁ ଇଜି। ହାଇ ଆଉ ଲୋ ଲେବୁଲ୍ ମୋ ପାଖରେ କିଛି ନଥାଏ। ଯେଉଁଟା ଜାଣିନାହାନ୍ତି ସେଇଟା ହାଇ ଲେବୁଲ୍, ଯେଉଁଟା ଜାଣିଛନ୍ତି ସେଇଟା ଲୋ ଲେବୁଲ୍। ତ ସେଇଥିରେ ପ୍ରାକ୍ଟିସ୍ କରିବା। ବର୍ତ୍ତମାନ ପ୍ରାକ୍ଟିସ୍ କରିବା। କହିଦେଉଛି, RI AR ଅମିନ 2015 ପେପରର ହେଲା, ସେଇଟାର ଓଡ଼ିଆ କୋଶ୍ଚେନ୍। ଗୋଟେ କୋଶ୍ଚେନ୍ ଆପଣଙ୍କୁ ମୁଁ ପଚାରୁଛି, ହେଲା, ଇଂଲିଶରେ ଅଛି, ତାକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବେ। କୋଶ୍ଚେନ୍ଟି ହେଲା, "What a useless man I am." ଏଇଟା ଇଂଲିଶରେ ଦେଇଛି, ତାକୁ ଟ୍ରାନ୍ସଲେସନ୍ ଓଡ଼ିଆରେ କଲେ କ'ଣ ହେବ, ସେଇଟା ମାଗିଛି। ଚାରିଟା ଅପସନ୍ ଦେଇଛି ଯେ। କୋଶ୍ଚେନ୍ଟା ଆଉଥରେ କହିଦେଉଛି, "What a useless man I am." ତାର ପ୍ରଥମ ଅପସନ୍ ହେଉଛି, କି ଅବ୍ୟବହାର୍ଯ୍ୟ ମଣିଷଟିଏ ମୁଁ, ନା ସରି, କି ଅବ୍ୟବହାର୍ଯ୍ୟ ମଣିଷଟିଏ ମୁଁ, ଭୁଲ କରିଦେଇଥିଲି, ସରି। ତାପରେ ବିର ଦେଇଛି, ମୁଁ କେଡ଼େ ନିରର୍ଥକ ମଣିଷଟିଏ। ସିର ଦେଇଛି, ଆଉ କେତେ ଅକର୍ମଣ୍ୟ ମଣିଷଟିଏ ମୁଁ, କେତେ ଅଦରକାରୀ ମଣିଷଟିଏ ମୁଁ। କୋଶ୍ଚିନ୍ ହେଲା, "What a useless man I am." କି ଅବ୍ୟବହାର୍ଯ୍ୟ ମଣିଷଟିଏ ମୁଁ, କି ମୁଁ କେଡ଼େ ନିରର୍ଥକ ମଣିଷଟିଏ, ଆଉ କେତେ ଅକର୍ମଣ୍ୟ ମଣିଷଟିଏ ମୁଁ, କେତେ ଅଦରକାରୀ ମଣିଷଟିଏ ମୁଁ। ମୋତେ ଲାଗୁଛି ଅପସନ୍ ଡି ହିଁ ହେବ। କେତେ ଅଦରକାରୀ ମଣିଷଟିଏ ମୁଁ, ସେଇଟା ହିଁ ହେବ ଅପସନ୍ ଡି। ତ ଏସବୁ ଆଗରୁ ରହୁଥିଲା, ପଢ଼ିଥିଲା, ମେଞ୍ଚାଏ ପଢ଼ିଛି। ଇଂଲିଶରେ ଦେଇଛି, ତାକୁ ଓଡ଼ିଆ ଟ୍ରାନ୍ସଲେସନ୍ କରିବା ପାଇଁ। ତ ଜେନେରାଲ ନଲେଜ ବି ଅଛି, ତାକୁ ତ ଯାଉନାହିଁ। ମୁଁ ଏବେ ଓଡ଼ିଆ ପାଖକୁ ଯାଉଛି, ଓଡ଼ିଆ ଗ୍ରାମାର ପାଖକୁ ଯାଉଛି। ଗ୍ରାମାର କାହିଁ? ଗୋଟେ ଆଶ୍ଚର୍ଯ୍ୟ, ପୃଷ୍ଠା ନମ୍ବର ଦେଇନାହିଁ ଏଥିରେ। କାହିଁ ଓଡ଼ିଆ କାହିଁ? ଏଇ ଆସିଗଲା, RI ARI ଅମିନ। ଖାଲି ତ ମ୍ୟାଥ୍। 2015 ଓଡ଼ିଆ ନଥିଲା? ଖାଲି ମ୍ୟାଥ୍, ଖାଲି ମ୍ୟାଥ୍। ଆଉ ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା 2015 RI AR ଅମିନର computer question ପଡ଼ିଛି। Program on which of the following storage device is always virus free? Hard disk, floppy disk, compact disk, none of this. Program on which of the following storage, କେଉଁ ଷ୍ଟୋରେଜ୍ର ଏଇ ପ୍ରୋଗ୍ରାମଟା ଡିଭାଇସ୍, ଏଇ ପ୍ରୋଗ୍ରାମ ଷ୍ଟୋରେଜ୍ ଡିଭାଇସ୍ ଏଇ ପ୍ରୋଗ୍ରାମଟା virus free? Hard ଡିସ୍କରେ ନା ଫ୍ଲପି ଡିସ୍କରେ ନା କମ୍ପାକ୍ଟ ଡିସ୍କରେ ନା ନନ୍ ଅଫ୍ this? ଆସିଗଲା ଓଡ଼ିଆ। ପ୍ରଥମ କ୍ୱେଶ୍ଚନ୍ ଓଡ଼ିଆରେ, କେଉଁଟି ବିଶେଷ୍ୟ ଶବ୍ଦ ନୁହେଁ ଚିହ୍ନଟ କର। ଆଗେ ମୋତେ କୁହ, ବିଶେଷ୍ୟ କାହାକୁ କୁହାଯାଏ? ବିଶେଷ୍ୟ, ବିଶେଷଣ, ସର୍ବନାମ, ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ। ବିଶେଷ୍ୟ ହେଉଛି, ଆପଣ ଇଂଲିଶରେ କୁହନ୍ତି ନାଉନ୍। ତ କେଉଁଟି ବିଶେଷ୍ୟ ଶବ୍ଦ ନୁହେଁ? କେଉଁଟି ବିଶେଷ୍ୟ ଶବ୍ଦ ନୁହେଁ? ଢାଉ, ବଗଡ଼, କାସାର, କାବାଡ଼। ମାନେ ଚାରିଟା ଯାକ ଅପସନ୍ ମୋତେ ପୁରା ନୂଆ ଲାଗୁଛି। ମୁଁ କାନ ଉଠିଲା ପାଖରୁ ଶୁଣିନି ଆଗ ଅପସନ୍। ମାନେ କେଉଁଟି ବିଶେଷ୍ୟ ଶବ୍ଦ ନୁହେଁ ଚିହ୍ନଟ କର। ଢାଉ, ବଗଡ଼, କାସାର, କାବାଡ଼। କ'ଣ ଏସବୁ? ମାନେ ମୁଁ କିଛି ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ କମେଣ୍ଟ କରିବେ ଭାଇମାନେ, ଭଉଣୀମାନେ। ତ ମୁଁ ନିଜେ ବି ଜାଣିପାରୁନି କ'ଣ। ପୁଣି କ୍ୱେଶ୍ଚନ୍ 2 ନମ୍ବର, ବିଶେଷଣ ଶବ୍ଦଟିକୁ ଚିହ୍ନଟ କର। ବିଶେଷଣ ମାନେ ଆଡ଼ଜେକ୍ଟିଭ୍। ତ ତୂର୍ଯ୍ୟ, ନମନ, ପାଉତି, ତୁଷ୍ଟ। ବାଉନ୍ସ, ଏ ବି ବାଉନ୍ସ। ତ କମେଣ୍ଟ କରନ୍ତୁ ଭାଇମାନେ ଯଦି ଜାଣିଛନ୍ତି କ୍ୱେଶ୍ଚନ୍ ଆନ୍ସର୍। ବିଶେଷଣ ଶବ୍ଦଟିକୁ ଚିହ୍ନଟ କର। ତୂର୍ଯ୍ୟ, ନମନ, ପାଉତି, ତୁଷ୍ଟ। ଯଦି ଜାଣିଛନ୍ତି, କମେଣ୍ଟ କରନ୍ତୁ। ଆଉ ଗୋଟେ କ୍ୱେଶ୍ଚନ୍, ଶିକ୍ଷକ କାହାର ସ୍ତ୍ରୀଲିଙ୍ଗ କେଉଁଟି? ଶିକ୍ଷକର ସ୍ତ୍ରୀଲିଙ୍ଗ ହେଲା। ଯାହା ବି କ୍ୱେଶ୍ଚନ୍ ପଚାରୁଛି, ଯଦି ଆପଣ ଜାଣିଛନ୍ତି ତ କମେଣ୍ଟ କରନ୍ତୁ, ହେଲା। କମେଣ୍ଟ କରନ୍ତୁ। ଯଦି ଆପଣଙ୍କ କମେଣ୍ଟଟା ଭୁଲ ହେବ, ମୁଁ କମେଣ୍ଟ ଦେଖିବି, ଦେଖିକି ଆନ୍ସର୍ ମିଳେଇବି। ଯଦି ଭୁଲ ହେଲା, ମୁଁ ଆପଣଙ୍କୁ ଠିକ୍ ଆନ୍ସର୍ଟି ଆପଣଙ୍କୁ ରିପ୍ଲାଏ କରିବି, ହେଲା। ଶିକ୍ଷକର ସ୍ତ୍ରୀଲିଙ୍ଗ: ଶିକ୍ଷିକା, ଶିକ୍ଷୟିତ୍ରୀ, ଶିକ୍ଷାଦାୟିନୀ, ଶିକ୍ଷୟିତ୍ରୀ। ଶିକ୍ଷିକା, ଶିକ୍ଷୟିତ୍ରୀ, ଶିକ୍ଷାଦାୟିନୀ, ଶିକ୍ଷୟିତ୍ରୀ। ମୋତେ ଲାଗୁଛି ଶିକ୍ଷୟିତ୍ରୀ ହେବ। ତାପରେ ଶୁଦ୍ଧ ଶବ୍ଦ। ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଲେଖା ଗୋଟେ ପଢ଼ିକି ଶୁଣାଉଛି। ଯଦି ଭଲ ଲାଗିବ, ଲାଇକ୍ ଟିକେ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ ଟିକେ ନିଶ୍ଚୟ କରିବେ। ତ ଲେଖାଟି ଏଇଆ, ଯେଉଁମାନେ ପ୍ରେମିକ ପ୍ରେମିକା ଥିବେ ସେମାନଙ୍କ ପାଇଁ ଲେଖାଟି ଏଇଆ। ସେଦିନ ସେ ମୋତେ ପଚାରିଲେ, ମୋ ପାଇଁ ଏତେ ଦୁର୍ବଳତା କାହିଁକି? ତୁମ ପାଇଁ ଯିଏ ପାଗଳ, ତୁମେ ତାଙ୍କ ପାଖକୁ ଚାଲି ଯାଉନ। ମୁଁ ଟିକେ ହସିଲି ଆଉ ମୁଁ ତାଙ୍କୁ କହିଥିଲି ଯେ ଶୁଣ, ବୈଶାଖ ଖରାରେ ତୁମେ ମୋର ଥଣ୍ଡା ପବନର ଅନୁଭବ। ମାଘରେ ମାଘ ପରି ଶୀତରେ ତୁମେ ମୋର କଅଁଳିଆ ଖରାର ସ୍ପର୍ଶ। ଜୀବନର ଅଶାନ୍ତମୟ ପରିସ୍ଥିତିରେ ତୁମେ ମୋର ଶାନ୍ତ ସମୁଦ୍ର କୂଳ। ସବୁ ଅଡ଼ୁଆ ସୂତାକୁ କଡ଼େଇ ଦେଲେ ସେଇ ଝଟକୁଥିବା ଲକେଟଟି ତୁମେ। ଗନ୍ତବ୍ୟ ସ୍ଥଳର ଠିକଣା ନଥାଇ ସେଠି ହଜିଯିବାକୁ ସମ୍ଭବପର ଲାଗେ କେବଳ ତୁମ ସହ। ଅହେତୁକ ପ୍ରଶ୍ନବାଚୀର ଏକ ଉତ୍ତରର ପୂର୍ଣ୍ଣଚ୍ଛେଦ ତୁମେ। ମୋ ଜୀବନର ମାନ, ଧନ, ସମ୍ମାନ ପ୍ରାପ୍ତି ପରେ ଯେଉଁ ଏକ ଖାଲି ସ୍ଥାନ ଥାଏ, ଯାହା ଅଧୁରା ଅନୁଭବ ଦିଏ, ସେହି ସ୍ଥାନରେ ତୁମେ। ଆଚ୍ଛା, ଏବେ ବୁଝିଲ ତ? କେବଳ ତୁମେ ହିଁ କାହିଁକି?